ବାବାଙ୍କୁ ଆତ୍ମାରୁ ତୁହି ଯଦି ଡାକି ଦେବୁ ଥରେ ମନ ମଧ୍ୟେ ସ୍ୱର୍ଗୀୟ ଶାନ୍ତି ମିଳିଯିବ ସେହି ମୁହୂର୍ତ୍ତରେ। ବାବାଙ୍କୁ ଡାକି ଡାକି ଯଦି ତୁହି ରାସ୍ତା ମଧ୍ୟେ ଚାଲୁଥିବୁ ତୁ ଜାଣିପାରିବୁ ନାହିଁ ସେ ରାସ୍ତା କିପରି ପାରି ହୋଇଯିବୁ। ଆତ୍ମା ଅନ୍ତରରୁ ଶୁକ୍ରିୟା ଶୁକ୍ରିୟା କରିବାକୁ ଯେ ଲାଗିବୁ ବାବା ଯେ ଏକା ଦୁନିଆରେ ତୋର ସାହା ଭରସା ହୋଇବେ। ତେଣୁ ଶୟନ ସୋପନେ ବାବାଙ୍କୁ କର ତୁ ଚିନ୍ତନ। ଏ ଦୁନିଆ ଧୋକା ଧଡ଼କନ ଠାରୁ ନ ଡରି ରହିବୁ ନିଶ୍ଚିତ। ଧନ୍ୟ ବାବା ଧନ୍ୟ ବାବା ଆଜି ଅଛୁ ମୋର ସାଥେ ରହି ଯାହାକି ମୋ ଜୀବନର ଭୁଲ ଠିକ୍ ସମାଧାନ ହୋଇ ଯେ ପାରଇ। ତୁହି ମୋ ଆତ୍ମାରେ ରହି ସତ୍ୟ ପଥ ଦେଉ ଯେ ବତାଇ ସେହି ସତ୍ୟ ପଥ କେବେ ମୁଁ ଛାଡ଼ିବି ନାହିଁ। ତୋର ପାଶେ ପ୍ରତିଜ୍ଞା କରି ତୋ ଚରଣେ ଶରଣ ନିଅଇ ଏ ଜୀବନ ଶେଷ ପର୍ଯ୍ୟନ୍ତ ତୁ ବାଟ ଦେବୁ ଯେ ବତାଇ। ହସି ହସି ଚାଲୁଥିବି କାହାକୁ ପ୍ରତୀକ୍ଷା ନ କରଇ ଭାବୁଥିବି ମନ ମଧ୍ୟେ ବାବା ମୋର ପାଇଁ ସବୁ ଯେ ଅଟଇ। ଶାନ୍ତି ସମାଧାନରେ ମୁହିଁ ରାସ୍ତା ଚାଲି ପାରୁଥାଇ ଡର ଭୟ ନ ରହେ ମନେ ବାବା ତୋତେ ହୃଦୟରେ ସ୍ମରଇ। ତୋତେ ସ୍ମରିବାରୁ ବାବା ମୋର ସାହସ ଶକ୍ତି ଯେ ବଢ଼ଇ। ତେଣୁ ସଦା ସର୍ବଦା ଆତ୍ମା ଅନ୍ତରରୁ ତୋତେ ଭକ୍ତି ମୁଁ କରଇ।
ବାବା ଦିନ ରାତି ଆତ୍ମାରୁ ମୁଁ ତୁମକୁ ସ୍ମରୁଥାଇ କେବେ ରାସ୍ତାରେ ମୋତେ ତୁ ଚଲାଇବୁ ନାହିଁ। ଯେତେ ଦିନ ବଞ୍ଚିଥିବି ଏ ଦୁନିଆ ମଧ୍ୟରେ ତୋର ସୁକ୍ରିୟା କରି ଚାଲୁଥିବି ଏ ଆତ୍ମା ମଧ୍ୟରେ। ବିଶ୍ୱାସ ଭରସା ମୋର ତୋର ପାଶେ ଯେ ଅତୁଟ ରହି ନିରାଶ କରିବୁ ନାହିଁ। ଆଶା ରଖେ ତୋର ପାଶେ ମୁହିଁ ଦିନ ରାତି ଭଜୁଥାଇ ତୋର ନାମ ମୁହିଁ ଅନ୍ତର ମଧ୍ୟରେ। ସେ ନାମ ଭଜନେ ଆନନ୍ଦ ମୋତେ ସଦା ସର୍ବଦା ମିଳିଯାଇବାରେ।